ସାର୍ ଦେଖନ୍ତୁ ବର୍ତ୍ତମାନ ଯାହାକି ପାଣିପାଗ ବାବା ଆପଣ ଯୋଉଟା କି ଖବର ଦଉଛନ୍ତି ଯେ ମାନେ ପରବର୍ତ୍ତୀ ବା ନେକ୍ସଟ ୱିକ ରେ ଗୋଟେ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ବଙ୍ଗୋପସାଗର, ତ ଏହାର ମାନେ କେତେ କଣ ପ୍ରଭାବ ରହିବ ଆଉ ପାଗରେ ପରିବର୍ତ୍ତନ ହେଇପାରେ କି? ଦେଖନ୍ତୁ ପ୍ରଥମ ଜିନିଷ ମୁଁ ଆକଳନ ଉପରେ କୌଣସି ଇଏ କରିବି, କାରଣ ଯେହେତୁ ମୁଁ ଅଫିସିଆଲ ଡିପାର୍ଟମେଣ୍ଟ ହୁଁ, ସାଙ୍ଗରେ attached, ତେଣୁ ଆଜ୍ଞା ତାପରେ ଯୋଉଟା ଆମେ କହୁଛେ ଆରବ ସାଗରରେ ରହୁଛି ଗୋଟେ ସୂଚନା ରହୁଛି 22 ତାରିଖ 21 22 ପାଖାପାଖି ବେଳକୁ ଗୋଟେ ହବ, କିନ୍ତୁ ବଙ୍ଗୋପସାଗର ହଉଛି ଯଦି ଦେଖିବ ଏଇଟା ହଉଛି ଆମର ଯୋଉ କାଳ ବୈଶାଖୀ ବିଜୁଳି ଘଡଘଡିରେ ଯୋଉ ମୃତ୍ୟୁ ହଉଛି ସେଟା ଗୋଟେ ସ୍ଲୋ ପଏଜନ ଭଳିଆ। ଆମର ଦେଖିବ କୋଉଦିନ ଜଣେ ମରୁଛନ୍ତି, 2 ଜଣ ମରୁଛନ୍ତି, ନହେଲେ ନାହିଁ ଆପଣଙ୍କ ଯଦି ପୁରା ଓଭରଅଲ ଦେଖିବ ଯଦି ସବୁବେଳେ ମାନେ ଯେତେବେଳେ ବି ଆମେ ଦେଖୁଛନ୍ତି ଓଭରଅଲ ଗୋଟେ ବର୍ଷକୁ ପାଖାପାଖି 300+ ଡେଥ୍ ହଉଛି ଓଡିଶାରେ, କିନ୍ତୁ ଲୋକ ସେଇଟାକୁ ଏଥିପାଇଁ ମାନେ ଇମ୍ପୋର୍ଟାନ୍ସ ଦଉନାହାନ୍ତି କାହିଁକି ନା ଏଟା ହଉଛି ଆପଣଙ୍କର ମାନେ ଗୋଟେ ଆଇସୋଲେଟେଡ ବିଭିନ୍ନ ଜାଗାରେ ଗୋଟେ ଗୋଟେ କୋଉ ଡେଥ୍ ହଉଛି, କିନ୍ତୁ ଓଭରଅଲ ଯଦି ଆମେ ତାର କ୍ୟୁମୁଲେଟିଭ ଇମ୍ପାକ୍ଟ ଦେଖିବା ସେଟା ବହୁତ ଅଧିକା। କିନ୍ତୁ ଗୋଟେ ଟାଇମରେ ଗୋଟେ ଜାଗାରେ ମ୍ୟାସିଭ ଡ୍ୟାମେଜ ଯୋଉଟା କି ନଜର ଆସିବ ସେଇ ପ୍ରକାର ଜିନିଷ ହଉନି, ତେଣୁ ଲୋକ ସେଟାକୁ ହାଇଲାଇଟ, ସେଥିପାଇଁ ବାତ୍ୟା ତୁଳନାରେ ହାଇଲାଇଟ ହଉନି, କିନ୍ତୁ ତାର ସବୁ ଆପଣ ଯୋଉଟା ତମେ କହିଲ କି ମାନେ ଗଣମାଧ୍ୟମର ଦାୟିତ୍ୱ ରହୁଛି ତାକୁ ତାର ପ୍ରଚାର ପ୍ରସାର କରିବା, କାରଣ ବିଜୁଳି ଘଡଘଡି ଗୋଟେ ଏମିତିଆ ଜିନିଷ ତାର ଯେତେ ସଠିକ ଆକଳନ ହେଲେ ବି ସେଟା ଆପଣ ଲୋକଙ୍କୁ ସଠିକ ସମୟରେ ପହଞ୍ଚିବା ସମ୍ଭବପର ନୁହେଁ। କାରଣ ଗୋଟେ ଲୋକ ବିଲରେ କାମ କରୁଛି, ଆମେ ଘଣ୍ଟେ ଆଗରୁ ଧର ଆକଳନ କଲୁ କି ଏଇ ଜାଗାରେ ବିଜୁଳି ଘଡଘଡି, ସେ ଲୋକ ପାଖରେ ସୂଚନା ମିଳିବା ସମ୍ଭବପର ନୁହେଁ, ତେଣୁ ତାକୁ କଣ କରାଯାଇପାରିବ, ତାକୁ ସଚେତନତା ମାଧ୍ୟମରେ ତାକୁ କମ କରାଯାଇ ପାରିବ। ତେଣୁ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି, ଆକଳନ ସହିତ ସଚେତନତା ଅତିରିକ୍ତ ମାତ୍ରାରେ କରିବା ଜରୁରୀ। ତାହା ହେଲେ ଯୋଉଟା କି ଆମର ସେଇଥିରେ ଗଣମାଧ୍ୟମ ର ଭୂମିକା ରହୁଛି, ଉଭୟ ବୈଦ୍ୟୁତିକ ଗଣମାଧ୍ୟମ ଆଉ ରହୁଛି ଯୋଉଟା କି ଆମର ଯୋଉଟା ଛପା ଗଣମାଧ୍ୟମ ଯୋଉଟା ପ୍ରିଣ୍ଟ ମିଡିଆ କହୁଛନ୍ତି, ତାର ଉଭୟ ରହୁଛି ଭୂମିକା, ତେଣୁ ସେଇଟା ମାନେ ସେମାନେ ଯଦି ବାରମ୍ବାର ଯଦି ଦେଖାନ୍ତି ଲୋକମାନଙ୍କୁ କେମିତି କଣ ହେଉଛି, କିନ୍ତୁ ତା ସହିତ ସ୍ଥାନୀୟ ଅଞ୍ଚଳକୁ ଯାଇ ସେମାନଙ୍କ ସହିତ ଲୋକଙ୍କ ସାଙ୍ଗରେ କଥା ହେଇ ଯୋଉଟା ଆମେ ସବୁ ଛୋଟ ଛୋଟ ପଥ ପ୍ରାନ୍ତ ନାଟକ କରାଯାଉଛି କି ବିଭିନ୍ନ ଇଏରେ ଏଇ ସବୁ ପ୍ରକାର ସୂଚନା ଦେଇ ହବ କେମିତି କଣ ହଉଛି, ଆଉ ଇମିଡିଏଟ ହବା ଦରକାର। ଯୋଉ ଅଞ୍ଚଳର ଲୋକ ଜାଣିଲେ ଆପଣ ଏଇ ଅଞ୍ଚଳରେ ଡେଥ୍ ହେଇଛି, ଇମିଡିଏଟ ସେଇ ଅଞ୍ଚଳରେ ଯାଇକି ତାଙ୍କୁ ସଚେତନତାର ଆବଶ୍ୟକତା ରହୁଛି, ନହେଲେ ଏ ଡେଥ୍ କମେଇବା ବହୁତ କଷ୍ଟକର ବ୍ୟାପାର। ଏଥିରେ ବିଜୁଳି ଘଡଘଡିରେ ମାନେ ଏତେ ସହଜରେ ଆପଣଙ୍କର ଆକଳନ କିମ୍ବା ଯେତେ ସଠିକ ହେଲେ ବି